ଦେଖିବା କ'ଣ ରହିଛି ଏନର୍ଜି, ସ୍କାନ୍ କରିନେବା। ଏଇଟା ବହୁତ ବି ଖରାପ ଏନର୍ଜି, ପୁଅର ଏନର୍ଜି ଦେଖାଉଛି। ଆପଣଙ୍କର ଯୋଉ ଏଠି ଶୋଇବା ବହୁତ ସମସ୍ୟା କରିବ। ଶୋଉଛନ୍ତି କିଏ? ଆପଣ ଶୋଉଛନ୍ତି, ରାତିରେ ନିଦ ଭାଙ୍ଗି ଯାଉଛି, ବାରମ୍ବାର ଟେନସନ ଲାଗୁଛି, ଡାକିଲା ଭଳିଆ ଝରକା ଲାଗୁଛି। ତେବେ ଚିନ୍ତା କରନ୍ତୁନି, ଆମେ ୟାକୁ ଜିଓପାଥିକ ଷ୍ଟ୍ରେସ୍ ବହୁତ ଅଧିକ ଦେଖାଉଛୁ, ସେ କାରଣ ଏନର୍ଜି ବହୁତ କମ୍ ରହିଛି। ଆମେ ୟାକୁ ବାଲାନ୍ସିଂ କରିଦେଲେ ରୁମ୍ ବାଲାନ୍ସିଂ ହେଇଯିବ। ତେବେ ଚିନ୍ତା କରନ୍ତୁନି। ଆପଣ ଏବେ ଯୋଉ ଶୋଉଛନ୍ତି, ଖଟ ବେଡ୍ ତଳେ ମୟୂର ପଙ୍ଖା ରଖନ୍ତୁ। ମୟୂର ପଙ୍ଖା ରଖିକିରି ଶୁଅନ୍ତୁ, ଆପଣଙ୍କୁ ଆରାମ ଲାଗିବ। ଏବଂ ଖଟ କାନ୍ଥରେ ଲଗାନ୍ତୁନି, ପୁରା ଅଲଗା କରିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଏ ସମସ୍ୟାରୁ ଆପଣ ସୁଧୁରିଯିବେ। ଆଉ ଘରକୁ ବୈଜ୍ଞାନିକ ପଦ୍ଧତିରେ ପୁରା ବାଲାନ୍ସିଂ କରିଦେବା। ଚାଲନ୍ତୁ ଅନ୍ୟ ରୁମ୍ ଦେଖିନେବା, ଦେଖିବା କ'ଣ ରହିଛି ଏନର୍ଜି। ଏବେ ମଧ୍ୟ ବହୁତ ଏନର୍ଜି ଖରାପ ଅଛି। ଏଟା ହେଉଛି ଫର୍ଟିନ୍ ଏନର୍ଜି, ଯାହା ଆଦୌ ଶୁଭଙ୍କର ନୁହେଁ, ଭେରି ବ୍ୟାଡ୍ ଏନର୍ଜି। ମାନସିକ ଅଶାନ୍ତି। ଏହା କିଏ ଶୋଉଛନ୍ତି? ଘରେ ସେ ଥିଲାବେଳେ ଆମେ ଶୋଇଥିଲୁ, ତାପରେ ସେ 2020ଠୁ ଚାଲିଗଲେ। ସାନ ପୁଅ, ସାନ ପୁଅ ଆପଣ ଶୋଉଛି। ଏ ଯୋଉ ଘର ଅଳିଆ ମଳିଆ କରି ରଖୁଛନ୍ତି, ଅଳିଆ କରି ରଖନ୍ତୁନି। କାନ୍ଥରେ ଆପଣ ଖଟକୁ ଲଗାନ୍ତୁନି, ଅଲଗା କରିକି ରଖନ୍ତୁ। ଚାଲନ୍ତୁ ଅନ୍ୟ ରୁମ୍ ଦେଖିନେବା, ଦେଖିବା କ'ଣ ରହିଛି ଏନର୍ଜି। ଦେଖନ୍ତୁ, ଆପଣଙ୍କର ଯୋଉ ରୋଷେଇ ଘରକୁ ଏତେ ଅଳିଆ କରିକି ରଖିଛନ୍ତି, ଗନ୍ଧଯୁକ୍ତ କରିଛନ୍ତି, ଐଶାନ୍ୟ କୋଣକୁ ଯଦି ଗନ୍ଧାଏ, ଅଳିଆ ହୁଏ, ତାହେଲେ ଘରେ ଅଶାନ୍ତି ବଢ଼େ, ଯାହା ଆଦୌ ଶୁଭଙ୍କର ନୁହେଁ। ରୋଷେଇ ଘର ଯୋଉଟାକ ଐଶାନ୍ୟ କୋଣରେ କେବେ ହେଲେ ରୋଷେଇ ଘର କରିବା କଥା ନୁହେଁ। ଯେହେତୁ ଐଶାନ୍ୟ କୋଣ ରୋଷେଇ ଘର କରୁଛନ୍ତି, ଅଳିଆ ଆବର୍ଜନା କରିକି ରଖିଛନ୍ତି, ତାହା ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରୁଛି, ଯାହା ଆଦୌ ଶୁଭ ନୁହେଁ। ରୋଷେଇ ଘରେ ଯେତେ ସବୁ ଅଳିଆ ରଖିଛନ୍ତି ସଫା କରନ୍ତୁ। ଐଶାନ୍ୟ କୋଣରେ ରୋଷେଇ ନ କରି ଯୋଉ ଅଗ୍ନିକୋଣ, ରୋଷେଇ ଘର ଅଗ୍ନିକୋଣରେ ରୋଷେଇ କରନ୍ତୁ। ଅଗ୍ନିକୋଣ ହଉଛି ଏଇଟା। ସବୁବେଳେ ଠିଆ ହେଲେ ଦକ୍ଷିଣ ପାଖଟା ହଉଛି, ପୂର୍ବକୁ ଅନେଇକି ଠିଆ ହେଲେ ଦକ୍ଷିଣ ପାଖ ହଉଛି ଘରର ଅଗ୍ନିକୋଣ। ତେଣୁ ସେଇଠିକି ରୋଷେଇ କରନ୍ତୁ ଆଉ ଏ ଯୋଉ ଅଳିଆ ଆବର୍ଜନା ପୁରା ସଫା କରିଦିଅନ୍ତୁ। ଏବେ ଚାଲନ୍ତୁ ଆପଣଙ୍କର ଭୂମି ପରୀକ୍ଷା କରିନେବା। ଚାଲ, ଏବେ ଆପଣଙ୍କର ମାଟି ପରୀକ୍ଷା କରାଇଦେବା। ରଖନ୍ତୁ ମାଟି ଡିଭାଇସରେ ରଖନ୍ତୁ। ଏବେ ଚେକ୍ କରିନେବା କ'ଣ ରହିଛି ଏନର୍ଜି, ମାଟି ଠିକ୍ ଅଛି କି ନାହିଁ। ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ମାଟି ମଧ୍ୟ ଆଦୌ ଶୁଭ କରନ୍ତୁ। ଏଇ ଯୋଉ ଭୂମିଗତ ସମସ୍ୟା ରହିଛି, ଘରର ସମସ୍ୟା ରହିଛି, ଆମେ ଯଦି ସଏଲ୍ ଯୋଉ ରହିଛି ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିଦେବା, ତାହେଲେ ମଧ୍ୟ ଠିକ୍ ହେଇଯାଇପାରିବ। ଯାହା ସମସ୍ୟା ଭୋଗ କଲେ, କିନ୍ତୁ ଆମେ ଏତିକି କାମ କଲେ ଠିକ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କଲି। ସ୍କାନିଂ କଲା ପରେ ଦେଖାଗଲା, ଯେମିତିକି କଥାରେ ଅଛି, ଘର ନ ପଶୁଣୁ ଚାଳ ବାଜିଲାଣି। ଗଣେଶଙ୍କର ମୂର୍ତ୍ତି ବାହାର ପଟେ ରଖିଛନ୍ତି ଏବଂ ବାହାରକୁ ମୁହଁ କରିକି ରଖିଛନ୍ତି, ଯାହା ଆଦୌ ଗୃହ ପାଇଁ ଶୁଭ ନୁହଁ। ଗଣେଶଙ୍କର ମୂର୍ତ୍ତି ଭିତର ପଟକୁ ସବୁବେଳେ ଦର୍ଶନକୁ, ଆମେ ଯେତେବେଳେ ଯିବା ତାଙ୍କୁ ଦର୍ଶନ କରିଯିବା, ଭିତରକୁ, ଘର ଭିତରକୁ ମୁହଁ ରହିବ। ତୁରନ୍ତ ତାକୁ କାଢ଼ିକିରି ପରିବର୍ତ୍ତନ କରିଛନ୍ତି ସ୍ଥାନ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଘରର ଦ୍ୱାରଟା ନୈଋତ୍ୟ କୋଣରେ, ଯାହା ଆଦୌ ଶୁଭଙ୍କର ନୁହଁ। ନୈଋତ୍ୟ କୋଣରେ ଯଦି ଦ୍ୱାର ରହିବ, ସେଇ ଦ୍ୱାର ଦେଇକି ଯିବା ଆସିବା କଲେ କେସ୍ କଚେରୀ ମାମଲା, ଆର୍ଥିକ ସଙ୍କଟ, ମାନସିକ ଅବସାଦ, କଳହ ଏସବୁ ଦେଖାଦିଏ, ଯାହା ଆପଣଙ୍କ ଘରେ ଦେଖାଦେଇଛି। ଏବଂ ଆପଣଙ୍କର ଅଗ୍ନି କୋଣରେ ସିଢି, ସିଢି କେବେ ବି ଅଗ୍ନି କୋଣରେ କରାଯାଏ ନାହିଁ। ଆପଣ ଅଗ୍ନି କୋଣରେ ସିଢି ରଖିଛନ୍ତି ଏବଂ ଘର ଟିକେ ବଙ୍କା ରହିଛି। ଦକ୍ଷିଣର ପଶ୍ଚିମ ଭାଗକୁ ଆପଣ ବଢେଇ ଦେଇଛନ୍ତି, ଯୋଉ ଆର ଘର ଥିଲା ତାକୁ ଲଗେଇ ଦେଇଛନ୍ତି ତଳେ, ଉପରେ ମଧ୍ୟ ତା ଉପରକୁ ଛାତ ବଢେଇ ଦେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବେଳେ ବେଳେ ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ଆକସ୍ମିକ ଦୁର୍ଘଟଣାରେ ମାରାତ୍ମକ ରୋଗରେ ଜୀବନ ଯାଇଥାଏ, ଯାହା ଆପଣଙ୍କ ଘଟିଛି ଘରେ। ତେବେ ଚିନ୍ତା କରିବାର ନାହିଁ, ଭୟଭୀତ ହେବାର ନାହିଁ। ପ୍ରଥମ କଥା, ସ୍ୱାସ୍ଥ୍ୟ ଖରାପ ହେଉଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସିଢ଼ି ଯେଉଁ ଖରାପ ଅଛି, ସିଢ଼ିରେ ଆମେ ପାୱାର ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବା ତାହେଲେ ସେ ବାଲାନ୍ସିଂ ହେଇଯିବ, କିନ୍ତୁ ସିଢ଼ି ତଳେ କିଛି ଅଳିଆ ଆବର୍ଜନା ରହିବନି ଏବଂ ସିଢ଼ିଟାକୁ ପିଙ୍କ କଲର୍ କରିଦେବେ। ନୈରୁତ୍ୟ କୋଣ ଯେଉଁ ବୃଦ୍ଧି ହେଇଛି, ତାକୁ କେବଳ ବୈଜ୍ଞାନିକ ପଦ୍ଧତିରେ ତାକୁ ତାର ସହଜ ସରଳ ନିୟମ ରହିଛି, ତାକୁ କରିହେବ ସମାଧାନ। ଏନର୍ଜି କଟିଂ କରିଦେଲେ, ବାଲାନ୍ସିଂ କରିଦେଲେ ତାହା ମଧ୍ୟ ଠିକ୍ ହେଇଯିବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ କାମନା କରି ଆମେ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଓ ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ ଓଟିଭି ବାସ୍ତୁ ବିଚାର ପକ୍ଷରୁ କାମନା। ଜୟ।